Hello everyone, this is Ratrindan. Welcome back to my YouTube channel. ଲାଷ୍ଟ କିଛି ଦିନ ହେଲା ମୁଁ ଦେଖୁଛି କି ମୋ ୟୁଟ୍ୟୁବ ଚ୍ୟାନେଲରେ କିଛି କିଛି କମେଣ୍ଟ ଆସୁଛି କି ସାର୍ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଦରକାର ଥିଲା 2023 ହଉ 24 ହଉ 25 ହଉ ଯାହା ବି ହଉ ନା କାହିଁକି ଠିକ ଅଛି। ତ ମୁଁ ଏହା କହି ରଖିବା ପାଇଁ ଚାହିଁବି କି ମୋର ଗ୍ରାଜୁଏସନ ଯେ ଥିଲା 2023 ରେ ସରି ଯାଇଥିଲା ଠିକ ଅଛି। ଆଉ ମୋ ପାଖରେ ଯାହା ପସିବଲ ଥିଲା ନା ମୁଁ ଯାହା ଏକ୍ସାମ ଦେଇଥିଲି ତ ସେଇ କ୍ୱେଶ୍ଚନ ପେପର ଗୁଡାକୁ ମୁଁ ଅପଲୋଡ କରିଦେଇଥିଲି ୟୁଟ୍ୟୁବରେ ଠିକ ଅଛି। କାହିଁକି ନା ମୁଁ ବି କିଛି ହେଲ୍ପ ପାଇଥିଲି ଆମ ପ୍ରିଭିୟସ ଇୟର ପିଲାଙ୍କ ପାଖରୁ ଯିଏକି ଆମ ସିନିୟର ଥିଲେ ତାଙ୍କ କ୍ୱେଶ୍ଚନ ପେପରକୁ ରେଫର କରିକି ମୁଁ ବି ସେମିତି କିଛି ହେଲ୍ପ ପାଇଥିଲି ଯାହାକି ମୁଁ ଏକ୍ସାମରେ ଆନ୍ସର ଲେଖିବା ପାଇଁ ମତେ ଟିକେ ହେଲ୍ପ ହେଇଥିଲା ଠିକ ଅଛି। ଆଉ ତାପରେ ମୁଁ କହିବି କି ଆଉ ମୋ ପାଖରେ ଏବେ ବର୍ତ୍ତମାନ ଆଉ କିଛି ନାହିଁ କାହିଁକିନା ମୁଁ ଅଲରେଡି ସେ ଗ୍ରାଜୁଏସନ ମୋର ସରିଯାଇଛି ଆଉ ମୁଁ ପଳେଇ ଆସିଛି ପୋଷ୍ଟ ଗ୍ରାଜୁଏସନ ଠିକ ଅଛି ପୋଷ୍ଟ ଗ୍ରାଜୁଏସନ ସରିବା ଉପରେ ବଟ୍ ମୁଁ ଏହା କହିବି କି ଅ, ତମେ ମାନେ ଯୋଉ ପଢୁଛ ନା ଏବେ ଯୋଉମାନେ ଗ୍ରାଜୁଏସନ କରୁଛ ତ ତମେ ଏକ୍ସାମ ଦେଇ ସାରିଲା ପରେ ସେଇ କ୍ୱେଶ୍ଚନ ପେପର ଗୁଡାକ ଆଟଲିଷ୍ଟ ୟୁଟ୍ୟୁବ ରେ ହଉ କି ଗୁଗୁଲ ରେ ହଉ କିଛି ଗୁଗୁଲ ଡ୍ରାଇଭରେ ଅପଲୋଡ କରି ତାର କିଛି ଲିଙ୍କ ସେୟାର କରିଦିଅ ଠିକ ଅଛି। ଆଟଲିଷ୍ଟ ତମର ଯିଏ ଜୁନିୟର ଅଛନ୍ତି ନା ତ ନେକ୍ସଟ ଇୟର ସିଏ ଯେତେବେଳେ ଆସିବେ ତାଙ୍କୁ ବି ଟିକେ ହେଲ୍ପଫୁଲ ହବ। ଆଉ ଏଗୁଡା କାହିଁକି କରତେ କହୁଛି ନା ତମେ ବି ଜାଣିଛ ଆଇଦର ଯୋଉମାନେ ଗ୍ରାଜୁଏସନ ସରିବା ଉପରେ ହେଲାଣି ବା ଯୋଉମାନଙ୍କର ଅଲରେଡି ସରିଯାଇଛି ବା ଆମେ ବି ମୁଁ ବି ଯାହା ଏକ୍ସପିରିଏନ୍ସ କରିଛି ଠିକ ଅଛି। ଓଡିଶାରେ ଯାହା ବି ଗ୍ରାଜୁଏସନ ରେ ପଢା ଯାଉଛି ଆଉ ଯାହା ବି ଆମେ ପଢୁଛେ ନା ତ ତାର କିଛି ବି ଭ୍ୟାଲୁ ନାହିଁ ଜବ ମାର୍କେଟରେ ଠିକ ଅଛି। ତମେ ଯଦି ଗ୍ରାଜୁଏସନ ଇକୋନୋମିକ୍ସ ଅନର୍ସ ଗ୍ରାଜୁଏସନ କରିଦେଇକି ସେ ସାର୍ଟିଫିକେଟ ନେଇକି ମାର୍କେଟ କୁ ଯିବ ନା ତମକୁ କେହି କୁକୁର ବି ପଚାରିବନି ସେ କଣ ଗ୍ରାଜୁଏସନ ପଢିଥିଲ କଣ ସ୍କିଲ୍ ଅଛି କିଛି ନାହିଁ କିଛି ସ୍କିଲ୍ ବଗେରା କିଛି ନାହିଁ ହେଲା। ଖାଲି ଗୋଟେ ପଢିଦବା କଥା ଗୋଟେ ଗ୍ରାଜୁଏସନ ସାର୍ଟିଫିକେଟ ପାଇବ ସେ ସାର୍ଟିଫିକେଟ ହିଁ ଖଣ୍ଡେ ଖାଲି ପାଇବ ଯେ ମୁଁ ଗ୍ରାଜୁଏଟ ଆଇ ଏମ୍ ଏ ଗ୍ରାଜୁଏଟ ବ୍ୟାଚଲର ଇନ୍ ଇକୋନୋମିକ୍ସ ବସ୍ ଏତିକି। ତାଠୁ ଅଧିକା ତାର କିଛି ବି ଭ୍ୟାଲୁ ନାହିଁ। ତମେ ଯଦି କିଛି ଯଦି ସ୍କିଲ୍ ଶିଖିବା ପାଇଁ ଚାହିଁବ ନା ଏକ୍ସଟର୍ନାଲ କୋର୍ସ ତମେ କରିପାରିବ ଆଇଦର ଏକ୍ସେଲ ହଉ ପାୱାର ବିଆଇ ହଉ ଏସପିଏଲ ହଉ ପାଇଥନ ତ ଏଇଗୁଡାକୁ ତମେ କଲେ ନା ତମର କିଛି ସ୍କିଲ ସେଟ ଡେଭଲପମେଣ୍ଟ ହବ ଯୋଉଟା କି ତମେ ଯଦି ଜବ ମାର୍କେଟ ଯିବ ତମର ଆଟଲିଷ୍ଟ ତମର କିଛି ଭ୍ୟାଲ୍ୟୁ ରହିବ ହେଲା ତମେ କିଛି ନା କିଛି ଗୋଟେ କାମ କରିପାରିବ। ଆଉ ସେ ଗ୍ରାଜୁଏସନ ସାର୍ଟିଫିକେଟ ନେଇକି କିଛି ବି ହବନି ତ ସେଇଥିପାଇଁ ଖାଲି ଗୋଟେ ଗ୍ରାଜୁଏସନ ଗୋଟେ କଣ ବେଶୀ ମାନେ କଣ ଗୋଟେ କ୍ୱାଲିଫିକେସନ ଦରକାର ଯେ ଜବ ପାଇଁ ତମେ କଣ ଗ୍ରାଜୁଏଟ ହେଇଥିବା ଦରକାର। ତ ସେଇଥିପାଇଁ ଗୋଟେ ସାର୍ଟିଫିକେଟ ପାଇବା କଥା ଆଉ ତ ତା ପାଇଁ ଆମେ ବି ଜାଣିଛୁ ତାକୁ ପଢିକି କିଛି ଲାଭ ନାହିଁ ଏତେ ଠିକ ଅଛି। ଆଉ ଖାଲି ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପରକୁ ଟିକେ ରେଫର କରିକି ଟିକେ ଆଇଡିଆ ମିଳିଯାଏ କିଭଳିଆ କ୍ୱେଶ୍ଚନ ଆସିଛି କଣ କଣ ଲେଖିବା ପାଇଁ ପଡିବ ଠିକ ଅଛି। ଆଉ ତ ମୁଁ ଏତିକି କହିବି କି ବାରମ୍ବାର ଆପଣ ମାନେ କମେଣ୍ଟରେ କମେଣ୍ଟ କରନ୍ତୁନି କି ସେଠି କି ସାର୍ ଏ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଦରକାର ଥିଲା। ମୁଁ କହିବି କି ଆପଣ ମାନେ ଯୋଉ ଏକ୍ସାମ ଦଉଛନ୍ତି ନା ତ ତା କ୍ୱେଶ୍ଚନ ପେପର ଅପଲୋଡ କରିଦିଅନ୍ତୁ ଏଇଟା ବେଟର ହବ ଆପଣ ମାନେ ଜୁନିୟର ମାନେ ଆଟଲିଷ୍ଟ ସେ ବି ଟିକେ ହେଲ୍ପ ପାଇଯିବେ କେମିତି ଟିକେ ଲେଖିକି ଗୋଟେ ଗ୍ରାଜୁଏସନ ଟା ଗୋଟେ ତାଙ୍କର ମିଳିଯିବ ଗ୍ରାଜୁଏସନ ସାର୍ଟିଫିକେଟ ଠିକ ଅଛି। କାହିଁକି ନା 90% ମୁଁ କହିବି 99.98% ଯୋଉ ଗ୍ରାଜୁଏସନ ଯାହା ବି ମିଳୁଛି ନା ଓଡିଶାରେ ଯେକୌଣସି ୟୁନିଭର୍ସିଟି କୁହ ଯେକୌଣସି କଲେଜ କୁହ ଯାହା ବି ହୁଏ ସବୁ ଗୁଡାର କୌଣସି ବି ଭ୍ୟାଲୁ ନାହିଁ ଠିକ ଅଛି। ଭ୍ୟାଲୁ ଏତିକି ଯେ ଖାଲି ଗୋଟେ ଗ୍ରାଜୁଏଟ ସାର୍ଟିଫିକେଟ ଗୋଟେ ମିଳିବା କଥା ଆଉ କିଛି ନୁହଁ ଠିକ ଅଛି। ଦିସ୍ ଇଜ ଦ ରିଆଲିଟି ଆଣ୍ଡ ଅପସ୍କିଲ କର ତମର ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ଲର୍ନିଂ କରିକି ଡିଫରେଣ୍ଟ ଡିଫରେଣ୍ଟ ଆଇଦର କୋର୍ସେରା ହଉ କି ଅକ୍ସଫୋର୍ଡ ୟୁନିଭର୍ସିଟି ୱେବସାଇଟ ହଉ ବା ଯୋଉଠୁ ଏଠୁ ତମେ କିଛି ନା କିଛି ସ୍କିଲ୍ ଆର୍ନ କର ଠିକ ଅଛି। ଯୋଉଟା କି ତମକୁ ହେଲ୍ପଫୁଲ ହବ ଫ୍ୟୁଚରରେ କି କିଛି ନା କିଛି ଗୋଟେ ଜବ ପାଇବା ପାଇଁ କିଛି ନା କିଛି ଗୋଟେ ମାନେ ପଇସା ଇନକମ କରିବା ପାଇଁ ଠିକ ଅଛି। କାହିଁକିନା ଅଲ୍ଟିମେଟ ଗୋଲ ହଉଛି ହେଲା ଆମର ପଇସା ଇନକମ କରିବା ନା କି ଏଠି ଏଜୁକେଟେଡ ହବ ଏଜୁକେଟେଡ ହିଁ କଣ କରିବ କଣ ଖାଡିବ ଠିକ ଅଛି। ଯଦି ଯାଏଁ ପଇସା ନଥିବ ପାଖରେ ତମକୁ କେହି ରେସପେକ୍ଟ ବି ଦେବେନି ଠିକ ଅଛି। ତ ପଇସା ଆସିବ ତ ତମେ ଭଲରେ ଖାଇବ ପିଇବ ଜୀବନ ଯିବ। ପଇସା ନଥିବ କିଛି ନାହିଁ ନା ନଲେଜ ଏକ୍ୱାର କରି କଣ ହବ ଘଣ୍ଟା କାଢିବ ନା କଣ କଣ କରିବ ନଲେଜ ନେଇ ଠିକ ଅଛି। ତ ଏହା କହିବି କି ବାରମ୍ବାର ପ୍ଲିଜ ରିକ୍ୱେଷ୍ଟ କରେନି କି ପ୍ରିଭିୟସ ଇୟର କ୍ୱେଶ୍ଚନ ଦରକାର। ଆଉ ଗୋଟେ କଥା କହିବି କି ଯଦି ତମକୁ ମିଳୁନାହିଁ ନା ପ୍ରିଭିୟସ ଇୟର କ୍ୱେଶ୍ଚନ ତମେ ଆଇଦର ଯାଇକି ତମ କଲେଜ ଲାଇବ୍ରେରୀରେ ପଚାର କି ନହେଲେ ତମ ଡିପାର୍ଟମେଣ୍ଟ ଲାଇବ୍ରେରୀରେ ଯାଇକି ପଚାର ଠିକ ଅଛି। ଏନକ୍ୱାରି କର ଥରେ ମେ ବି ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି କି ସେଠି ମିଳିଯାଇପାରେ ଠିକ ଅଛି ମ୍ୟାକ୍ସିମମ୍ ଚାନ୍ସ ସେମାନେ ରଖିଥାନ୍ତି ପ୍ରିଭିୟସ ଇୟର କ୍ୱେଶ୍ଚନ ସେଠୁ ତମେ ପାଇଯିବ। ବା ୟୁନିଭର୍ସିଟି ଯଦି ଅଛି ୟୁନିଭର୍ସିଟି ଆଇଦର ଡିପାର୍ଟମେଣ୍ଟ ଲାଇବ୍ରେରୀ ହଉ ବା ୟୁନିଭର୍ସିଟି ସେଣ୍ଟ୍ରାଲ ଲାଇବ୍ରେରୀ ହଉ ତ ଯୋଉଠି ହେଲେ ତମକୁ କ୍ୱେଶ୍ଚନ ପେପର ମିଳିଯିବ ପ୍ରିଭିୟସ ଇୟର ର ଠିକ ଅଛି। ଆଉ ମୁଁ କହିବି କି ପ୍ରିଭିୟସ ଇୟର କ୍ୱେଶ୍ଚନ ଉପରେ ଜମା ଡିପେଣ୍ଡେଣ୍ଟ ହୁଅନି କାହିଁକି ନା ମୁଁ ବି ଯାହା ଜାଣିଲିନି ତ ପୁରା ଏଣ୍ଟାର ସିଲାବସ ପଢିଦିଅ
ଠିକ ଅଛି କୌଣସି ବି ୟୁନିଭର୍ସିଟିରେ ଏତେ ବି ବଡ ସିଲାବସ ନାହିଁ କି ତମେ ପଢିପାରିବନି। ତ ସବୁ ସିଲାବସ ଯଦି ପାସ୍ କରିବାର ଅଛି ନା ତମେ ଯଦି କିଛି ପାଠ ସାଠ ନ ପଢିବାର ନାହିଁ କି ଆସୁନାହିଁ ପାଠ ତୁମକୁ କହିବି ସବୁ ସିଲାବସ କପି କର ଚାଟ ଜିପିଟି ରେ ପେଷ୍ଟ ମାର ତମକୁ ଯାହା ଆନ୍ସର ମିଳୁଛି ତାକୁ ଟିକେ ଆଗେ ପଢିଦେଇକି ତାପରେ ଟିକେ ବେସିକ ଆଇଡିଆ ମିଳିଯିବ ଠିକ ଅଛି। ତାପରେ ତମେ ଗୁଗଲ ୱେବସାଇଟ ରେ ଯାଇକି ଚେକ୍ କରିପାରିବ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ ବା ତମେ ବୁକ୍ ବି ରେଫର କରିକି ସେଠି ବି କିଛି ପଢିପାରିବ। ମୋ ମୋ ଅଣ୍ଡରଷ୍ଟାଣ୍ଡିଂ ରେ ମତେ ତ ଆଗ କିଛି ବହି ଫହି ତ ବୁଝି ଆସିଲାନି କିନ୍ତୁ ଚାଲିଛି ସେଇଭଳିଆ ଗୁଗୁଲ ଫୁଗୁଲ ରୁ ପଢି ପଢାକି ମୁଁ ତ ଆଗ ଏତ ବାଟ ଆସିଗଲାଣି। ଏବଂ ଟ୍ରାଏ କରେ ଯେ ମିନିମମ୍ 70 to 80% ଏଭବ ମାର୍କ ସବୁବେଳେ ରଖିବା ପାଇଁ ଠିକ ଅଛି 80-85% ବା 95% ଟ୍ରାଏ କରେ ଠିକ ଅଛି। ରହିଲା ରହିଲା ନ ରହିଲା ନାହିଁ ସେଟା ମ୍ୟାଟର କରେନି ବଟ୍ ଟ୍ରାଏ କର କି 80% ଏଭବ ବା 75 ରୁ ଏଭବ ସବୁବେଳେ 75 ରୁ ଏଭବ 95% ଟ୍ରାଏ କର ଟାର୍ଗେଟ ରଖ 75% ଏଭବ ଆସିଗଲେ ବି ଚଳିବ ଠିକ ଅଛି। and 75 to 85% ଏଭବ ମାର୍କ ରହିଲେ ବି ନା ଗୋଟେ ସ୍କୋର ଗୋଟେ ବେଟର ଲାଗିବ ଠିକ ଅଛି। ଆଉ ଏଟା ବି ହେଲ୍ପଫୁଲ ହବ ତମକୁ ଆଗରେ ଫ୍ୟୁଚରରେ ଯାଇ ଠିକ ଅଛି। ଆଉ ଯଦି ଖାଲି ଭ୍ୟାଲୁ ସେଇଠି ଅଛି ଯୋଉଠି ତମେ ଯଦି ପଢିବ ପଢେଇବ ଏଇ ୱେରେ ଯଦି ଯିବା ପାଇଁ ଚାହୁଁଛ ତ ସେଇଠି ଗୋଟେ ଭ୍ୟାଲୁ ଅଛି ତମକୁ ଭ୍ୟାଲୁ ମିଳିବ ଠିକ ଅଛି। ତମେ ଗ୍ରାଜୁଏସନ ପାଠ ପଢିଦିଅ ଆଉ ତାପରେ ପୋଷ୍ଟ ଗ୍ରାଜୁଏସନ ବି ପଢିଦିଅ ତାପରେ ନେଟ ଏକ୍ଜାମ ବି ଦେଇଦିଅ ତାପରେ ଆସିଷ୍ଟାଣ୍ଟ ପ୍ରଫେସର ହେଇଯାଅ ବା ପିଏଚଡି କରିକି ବି ଆସିଷ୍ଟାଣ୍ଟ ପ୍ରଫେସର ହେଇଯାଅ। ପୁଣି ସେଇ ପାଠ ସେମ ତମେ ଛୁଆଙ୍କୁ ପଢାଅ ଠିକ ଅଛି ସେଇ ଜାଗାରେ ଏଇଟା ଭ୍ୟାଲୁ ଦବ। ହେଲା ଏମିତି ନୁହେଁ ଯେ କୌଣସି ଆଡେ ଭ୍ୟାଲୁ ନାହିଁ ଗୋଟେ ଜାଗାରେ ଭ୍ୟାଲୁ ଅଛି। ନିଜେ ପଢ ଅନ୍ୟକୁ ପଢାଅ ନିଜେ ପଢ ଅନ୍ୟକୁ ପଢାଅ ଏଇଭଳିଆ ସାଇକେଲ ଯଦି ଚଲେଇବା ପାଇଁ ଚାହୁଁଛ ତାହେଲେ ପାଠ ମନ ଦେଇ ପଢ ହେଲା ସେଇଟା କାମରେ ଦବ। ତମେ ଯଦି ଚାହୁଁଛ କି ଏଇଟା ପଢିଦେଇକି କିଛି ଗୋଟେ ଜବ ମାର୍କେଟରେ ଅନ୍ୟ କିଛି ଜବ ପାଇଯିବ ସେମିତି ହବନି ଏଠି। ଠିକ ଅଛି ସେମିତି କୌଣସି ଜବ ତମକୁ କାହିଁ କୁକୁର ବି ପଚାରିବେନି ଠିକ ଅଛି। ଆଉ ଏହା ହିଁ ଭ୍ୟାଲୁ ତାର ଅ, ଆଉ ଯଦି କିଛି ଏଣ୍ଡ ଆଉ ଗୋଟେ କଥା କହିବି ରଖିବି କି ଏମିତି ନୁହଁ ଯେ ନେଟ୍ କ୍ୱାଲିଫାଇ କରିଯିବା ଗୋଟେ ଷ୍ଟେଟ ୟୁନିଭରସିଟିରୁ ପଢିକି ବା ଗୋଟେ ଆମର କଣ କହିବି କି ଗୋଟେ ଛୋଟିଆ ମୋଟିଆ କଲେଜରୁ ଗ୍ରାଜୁଏସନ ପୋଷ୍ଟ ଗ୍ରାଜୁଏସନ କରିକି ବି ନେଟ୍ କ୍ୱାଲିଫାଇ କରିବା ନଟ୍ ଦ୍ୟାଟ୍ ମଚ୍ ସିମ୍ପଲ ଓକେ। ଯଦି ଉତ୍କଳ ୟୁନିଭରସିଟି ବା ରେଭେନ୍ସାରୁ ଅଛ ତ ସେଇଟା ଗୋଟେ ଅଲଗା ଜିନିଷ ହେଲା। ତାଙ୍କ ପିଲାଙ୍କର ମୁଁ ଟିକେ ଦେଖିଛି ତାଙ୍କ ଟିକେ ନଲେଜ ତାଙ୍କ ଟିକେ ସିଲାବସ ଟିକେ ହାଇ ଷ୍ଟାଣ୍ଡାର୍ଡ ଅଛି ଆଜ କମ୍ପେୟାର ଟୁ ଅଦର। ଆଉ ଆଉ କିନ୍ତୁ ମୁଁ ଭାବୁନି ଯେ ଅନ୍ୟ କୋଉଠୁ ଆଉ ସବୁ ତମେ ଛୋଟିଆ ମୋଟିଆ କଲେଜରୁ ପଢିକି ତମେ ନେଟ ଫେଟ ଏତେ ଜଲଦି କ୍ୱାଲିଫାଇ ନେଟ କ୍ୱାଲିଫାଇ ହେଇଯାଇପାରେ ବଟ ଜେଆରଏଫ କ୍ୱାଲିଫାଇ ହେଇଯିବ ଆଇ ଡୋଣ୍ଟ ଥିଙ୍କ ଦ୍ୟାଟ ଇଜ ଟୁ ମଚ୍ ଡିଫିକଲ୍ଟ। ସାୟଦ 1000 ରୁ କି 2000 ଭିତରେ ଗୋଟେ ପିଲା ଯଦି କ୍ୱାଲିଫାଇ ହେଇଯାଉଥିବ ଦ୍ୟାଟ ଇଜ ଅଲସୋ ଏ ଡାଉଟ ଇନ ମାଇ ମାଇଣ୍ଡ। ବଟ୍ ଯଦି ଚାହୁଁଛ କି ଆସିଷ୍ଟାଣ୍ଟ ପ୍ରଫେସର ହେଇଯିବ ତାହେଲେ ଟ୍ରାଏ କର ଠିକ ଅଛି ବେଟର ଅଛି। ଆଣ୍ଡ ଯଦି ଇନଫର୍ମେସନ ରିଗାର୍ଡିଂ ଦରକାର କି କେମିତି କଣ ପଢାପଢି କରିବ କେମିତି କଣ ହବ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ ମୁଁ ଫ୍ୟୁଚରରେ ଭିଡିଓ ଅପଲୋଡ କରିବି। ଆଉ ବର୍ତ୍ତମାନ ମତେ ଏତେ ଟାଇମ ବି ମିଳୁନି କି କାହିଁକିନା ଡିଜିଟେସନ ଅଛି ସବମିସନ ଟିକେ ହେଇଗଲା ପରେ ତାପରେ ମତେ ଟିକେ ଟାଇମ ମିଳିବ ତାପରେ ମୁଁ ଡେଲି ଭିଡିଓ କରିବି ହେଲା। ତ ଇନଫର୍ମେଟିଭ ଭିଡିଓ କରିବି ଯୋଉଟା କି ହେଲ୍ପଫୁଲ ହବ ତମକୁ ଟିକେ ସ୍କୋପ ଦେଖାହବ ଯଦି ଆଇଦର ତମେ ଯଦି ଜବ ମାର୍କେଟ କୁ ଯାଇକି କିଛି ରାଣ୍ଡମ ଜବ ଖୋଜୁଛ ତ ତା ପାଇଁ କଣ କଣ ସ୍କିଲ ସେଟ ଦରକାର ତା ପାଇଁ କଣ କଣ କରିବା ପାଇଁ ପଡେ ତ ସେଇ ରିଗାର୍ଡିଂ ମୁଁ ବି ଭିଡିଓ ଅପଲୋଡ କରିବି। ଆଉ ଯଦି ଆସିଷ୍ଟାଣ୍ଟ ପ୍ରଫେସର ବି ହବାର ଅଛି ନା ତ ସେଟା କେମିତି କଣ ପ୍ରୋସିଜର ଅଛି କେମିତି କଣ ହେଇପାରିବ ଆଉ କେମିତି କଣ କଲେ କୋଉଠି କଣ ଆଡମିସନ ମିଳିବ ବା କୋଉଠି କଣ କେ ପ୍ରୋସିଜରରେ ଗଲେ ତମକୁ ମିଳିବ ତ ସେ ରିଗାର୍ଡିଂ ବି ଭିଡିଓ କରିବି ହେଲା। ତାପରେ ବି ଗୋଟେ ଜିନିଷ କହି ରଖିବି କୌଣସି ନା କିଛି ବି ଗ୍ୟାରେଣ୍ଟି ନାହିଁ ଯେ ତମେ ହେଇଯିବ ଠିକ ଅଛି। କାହିଁକି ନା ଆଜିକାଲି ତମେ ବି ଜାଣିପାରୁଥିବ ଏକ୍ସପିରିଏନ୍ସ ବି କରୁଥିବ ପଲିଟିକ୍ସ connections everything is matter okay and luck also sometimes luck also matters and not sometimes too many times also ठीक है तो luck भी मैटर करे बड़े बड़े and आज मैं आई थिंक